ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କ ଆଡ଼େ ଥଣ୍ଡା କେମିତି ପଡ଼ିଛି? ଆମ ଆଡ଼େ ତ ବହୁତ ଜୋର ଥଣ୍ଡା ପଡ଼ିଛି। ଆଜି ମଙ୍ଗଳବାର ଥିଲା। ସକାଳୁ ଉଠି ଘର କାମ ସାରି, ପୂଜାପୂଜି ସାରି, ମନ୍ଦିର ଟିକେ ଯାଇ, ମନ୍ଦିରରୁ ଯାଇକି ଆସିକି ଝିଅକୁ ସ୍କୁଲ ବିଦା କଲା ପରେ କ'ଣ ରୋଷେଇ କରିବି କିଛି ବି ଭାବି ପାରିଲିନି। ଦେଖିଲି ନାଉଟା ଥୁଆ ହେଇଛି 6-7 ଦିନ ହେଲାଣି ଆସିକି। ନାଉ କାଟିକି ଆଗେ ସନ୍ତୁଳା ବସେଇଦେଲି। ଟିକେ ଅଧିକା ଟମାଟୋ ଦେଇକି ସନ୍ତୁଳା ବସେଇଦେଲି। ନାଉ ଟମାଟୋ, ନାଉ ସନ୍ତୁଳାଟା ଇଏ ବହୁତ ଭଲ ପାଆନ୍ତି। କାଲି ଯେଉଁ ବାଡ଼ିରୁ କଦଳୀ ଭଣ୍ଡାଟା ଆଣିଛି, ତାକୁ ଧୋଇକି ବାଛି ବୁଛିକି ରଖିଥିଲି। ବୁଟ ଟିକେ ବତୁରି ଦେଇଥିଲି। ଆଉ କଦଳୀ ଭଣ୍ଡା ବୁଟ ତରକାରୀ କଲି। ଡାଲି କଲିନି ଆଜି, କାହିଁକି ନା କାଲିର ଡାଲମା ଥିଲା। ମୁଁ କହିଲି ସେଇଆକୁ ହେଇଯିବ। ଦେଖିଲି, ମୁଁ ଆଉ ଡାଲି କି ଡାଲମା କିଛି ବସେଇଲିନି। କଦଳୀ ଭଣ୍ଡା ମାନେ ଆପଣମାନେ କେମିତି କରନ୍ତି ମୁଁ ଜାଣିନି, କିନ୍ତୁ ମୁଁ ଯେଉଁ ବୁଟ ପକେଇକି କରେ, ମୋ ପ୍ରୋସେସଟା ଦେଖନ୍ତୁ। ଯଦି ଆଉ କିଛି ଅଲଗା ପ୍ରୋସେସ୍ ଆପଣମାନେ ଜାଣିଛନ୍ତି, କମେଣ୍ଟ କଲେ ମୁଁ ସେ ପ୍ରୋସେସ୍ରେ କରିବାକୁ ଟ୍ରାଏ କରିବି। ଆଉ ଥଣ୍ଡା ତ ବହୁତ ଜୋରେ ପଡ଼ିଛି। ଆପଣଙ୍କ ଆଡ଼େ କ'ଣ କେମିତି? ଆମ ଆଡ଼େ ଏତେ ଜୋର ଥଣ୍ଡା ପଡ଼ିଛି, ମାନେ ମୋତେ ବି ଟିକେ ଥଣ୍ଡା ଅଧିକା ହେଇଯାଇଛି। ଦେହଟା ବି ଭଲ ଲାଗୁନି। ଭିଡ଼ିଓ ପୋଷ୍ଟ କରିବି ବୋଲିକି କରିପାରିଲିନି। ତାପରେ ନିଜେ ଘରେ କେହି ନଥିଲେ, ନିଜେ ମୋବାଇଲ ଧରିକିରି ମାନେ ଗୋଟେ ପଟେ ରୋଷେଇ କରିବା, ଗୋଟେ ପଟେ ରେକର୍ଡ଼ିଂ କରିବା ବହୁତ କଷ୍ଟ। ମୁଁ ବାଁ ହାତରେ ଆଡ଼େ ମୋବାଇଲ ଧରିକି ରେକର୍ଡ଼ିଂ କରୁଛି, ସେପଟେ ରୋଷେଇ କରୁଛି। ମୋତେ ଟିକେ ମାନେ ରିଲ୍ ଭିଡ଼ିଓ କରିବା ପସନ୍ଦ ବୋଲିକି ଏସବୁ ଜିନିଷ ଟିକେ କରୁଛି। ଆପଣମାନଙ୍କୁ ପସନ୍ଦ କି ନାହିଁ କହିବେ। ମୋତେ ତ ବହୁତ ପସନ୍ଦ। ଆଉ କ'ଣ କରିବା? ଏମିତି ତ ମଣିଷ ଜୀବନଟା, ଆଜି ଜୀବନ କାଲିକି ନାହିଁ। ତେଣୁ ଯେତିକି ଦିନ ବଞ୍ଚିଛ, ବିନ୍ଦାସ ବଞ୍ଚ, ଫୁଲ୍ ଏନ୍ଜୟ କର, ଖୁସିରେ ରୁହ। ସମସ୍ତେ ସମସ୍ତେ ଈଶ୍ୱରଙ୍କ ଦୟାରୁ ଭଲ ରହିଲେ ଖୁସି ଲାଗିବ। ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ କରିବେ। ରାଧେ ରାଧେ।